ए मुहूर्त जीवन सब मुहूर्त आसव आज किए अच्छी काली नथिब किंतु ए दिन केबे आसब नहीं भाई माने ए दिन अपूरा दिन इच्छाटी जोड़े गेम इट्स एन इमोशन ओटे गाँव रे इमोशन जति गोटे खेलते हमरा भाई खेल प्रोफेशनल खाली गोटे दिन कथा भाई जो समते किए पुलिस चाकरी करी कोई मार्केटिंग मैनेजर अछि आज हाई स्कूल टीचर अछि किंतु आज ए क्रिकेट इमोशन खेल रे जोश रे ओडी 10 टा पिला आस्त्रा गोटे उठे कि ओडिसा नंबर 1 क्रिकेट टीम रे आस्तिले तांकु भी गांडी करे रही छाड़े सुंदर भाव विकेट प्राप्त करे ओ बढ़िया चारी सुंदर सुंदर भाव खेले शशिभूषण मेमोरियल क्रिकेट टूर्नामेंट लंडन धमाका नाइट। जय जगन्नाथ सांग मैंने आउ एक नुआ भिडियो को आपण मानक स्वागत करुच्ची। देखो काली नाइट मैच आम गाँ पिला जाई जीतिकी आई जीतिवाटा बड़ कथा नुह जीति बड़ बड़ टीम ठार ता सहित आउटा बड़ कथा आम गाँ पिला के मैच खेल आगुरी जाइना प्रथम थर जाइए आम गाँव सब छोट छोट पिला ता सहित जी बड़ पिला भी जाइए से मैंने सब विभिन्न विभाग में चाकरी कर खेल सागर किसी टच ना तापर भी से जाई काली जीतिकी आसटा हूँ बड़ कथा आ भिडियोटी को देखो निश्चिंत भल लगे चलतु भिडियोटी को आरंभ करिया। हेलो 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 ଟିକେ ଲାଇନ ଅପ୍ ହେଇଯାନ୍ତୁ। ଫିତା କଟା ଯିବା ପରେ ସମସ୍ତେ ସାବଧାନ ଦର୍ଶନରେ ଠିଆ ହେଇ ଟିକେ ଆମ ନ୍ୟାସନାଲ ଆନ୍ଥେମକୁ ସମ୍ମାନ ଦେବା। ଏବେ ପ୍ରଥମ ବଲ ପଡ଼ିବ এই বলটিকে ফাইনাল ওপেনার দুনো কিন্তু বলটি বাউন্ডারি वालू डायरेक्ट चली जाए छोटा हो जाएगी एति सहित मार्क करी स्पोर्टिंग सुंदर सुंदर भाव खेले এই সহিত बैट्समैन लीडर एबे स्ट्राइक राजा बोलर टूनू ओ राजा सुंदर बॉल खेलिए राजा में चेष्टा करले किंतु ता पूर्व फील्डिंग गई अछि द्वितीय ओवर चलते हुए स्कोर 6 रन में सुविधा ओ राजा पूरे शॉट मारने की चेष्टा करते बहुत सामान्य उठी जाए किंतु बैठी कही दौनी एक शॉर्ट बाउंड्री मैच किसी भी संभव हो पाए तेणु बोलर मानू मन उच्चा कर खेलने मु परामर्श दूसरी आम पिला पूरा रेडी आपर नेक्स्ट मैच आम पिलांकर द्वितीय ओवर दायित्व आसुच्चंती कन्नई सुंदर अंपायर देखा मिलती मिस्टर चकुला मिस्टर दुलुराई जे कि दुई जन आम एरिया सुनाम खेलाड़ी
ସୁନ୍ଦର ବ୍ୟାଟିଂର ପ୍ରଦର୍ଶନ କରିଥିଲେ ବ୍ୟାଟ୍ସମ୍ୟାନ୍ ଏହା ଏକ ଅମ୍ପାୟାରଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ରନ୍ 1 ରନ୍ ଏଥିମଧ୍ୟରେ ସୁଲୁ ଏହାକୁ ଫାଇନ୍ ଲେଗ୍ ବିଡୁକେନ୍ ଅଞ୍ଚଳରେ ଖେଳିବାକୁ ଚେଷ୍ଟା କରିଥିଲେ ଚୌକା ଦର୍ଶନ ମିଳିଥିଲା ଦ୍ୱିତୀୟ ଓଭର ଦାୟିତ୍ୱରେ କନେଇ ଓ ଏହାକୁ ସୁନ୍ଦର ଭାବେ କଭର ଅଞ୍ଚଳରେ ଖେଳିବାକୁ ଚେଷ୍ଟା କରିଥିଲେ ଗୁଗୁ ପୁଣି ଏକ ସୁନ୍ଦର ଶଟ୍ ମାରି 4 ରନ୍ରେ ତାକୁ ପରିବର୍ତ୍ତନ କରିଛନ୍ତି ଦଳ ପହଞ୍ଚି 14ରେ ଓ ଗୁଗୁ ସୁନ୍ଦର ଭାବେ ଖେଳିଥିଲେ କ୍ୟାଚ୍ କରିଛନ୍ତି ଦେବଦାନ ଆମ ଅଞ୍ଚଳର ଜଣେ ଦକ୍ଷ ଫିଲ୍ଡର ଭାବେ ଜଣାଶୁଣା ବ୍ୟାଟ୍ସମ୍ୟାନ୍ ବୁଲୁଆ ସାମ୍ନାରେ ସେଇ ପନ୍ଦର ବୋଲର ଏଇ ଫୁଲଟର ଥିଲା ଏହାକୁ ବୁଲୁଆ କୌଣସି ଚାନ୍ସ ଦେଇନଥିଲେ ଏହାକୁ ସୁନ୍ଦର ଭାବେ ବାଉଣ୍ଡ୍ରି ମାର୍କ 4 ରନ୍ରେ ପରିବର୍ତ୍ତନ କରିଦେଇଥିଲେ ଏଥିସହିତ ଦଳ ପହଞ୍ଚିଲା 18 ଜିତିବା ପାଇଁ ଆଉ 4 ରନ୍ ବୋଲର ଟିମ୍କୁ ମୁଁ କହିବି ସେମାନେ ବୋଲିଂ ଟିକେ ସୁନ୍ଦର କରନ୍ତୁ ବହୁତ ଭଲ ହବ ବୁଲୁଆ ପୁଣି ଏକ କ୍ୟାଚ୍ ଅମରଦୀପଙ୍କ ହାତରେ ବ୍ୟାଟ୍ସମ୍ୟାନ୍ ଟୁଟୁ ଜିତିବା ପାଇଁ ଆଉ 4 ରନ୍ର ଟାର୍ଗେଟ ସୁନ୍ଦର ବୋଲିଂ ସୁନ୍ଦର କମ୍ବ୍ୟାକ୍ ମା ତାରିଣୀ କ୍ରିକେଟ କ୍ଲବ ସୁନ୍ଦର କମ୍ବ୍ୟାକ୍ କରିଛି ଆହୁରି 4 ରନ୍ ଅଛି ଖେଳ କିଛି ବି ସମ୍ଭବ କ୍ରିକେଟରେ ଅଂଶଗ୍ରହଣ ଏହା କେବଳ କଥାବାର୍ତ୍ତା ନୁହେଁ ଏହା ମଧ୍ୟ ମାନେ କାର୍ଯ୍ୟରେ ଆମେ ଜାଣିଛୁ 2 ବର୍ଷ ସୁଦ୍ଧା 18 ଜିତିବା ପାଇଁ 4 ରନ୍ ସମସ୍ତ ବ୍ୟାଟ୍ସମ୍ୟାନ୍ ବୋଲର ସମସ୍ତଙ୍କୁ ଦାୟିତ୍ୱ ସହିତ ବୋଲର ଶିବା ଦଳର ତୃତୀୟ ଓଭର ଦାୟିତ୍ୱରେ ଏଇଠି ୱାଇଡ୍ ବଲ୍ ଏଥିସହିତ ଦଳ ପହଞ୍ଚି 19 ତୃତୀୟ ଓଭର ଯାତ୍ରା ବେଳେ ଆଉ ମାତ୍ର ଦ୍ୱିତୀୟ ଓଭର 3 ରନ୍ এইটি ব্যাটসম্যান সুন্দরভাবে স্ট্রেট ড্রাইভ খেলার চেষ্টা করছে সরি এ ফুটবলটি ওয়াইড হয়েছিল অম্পায়ার তাଙ୍କର গলতিକୁ ସୁଧାରି ଦେଇଛନ୍ତି ଭାଇ ଅମ୍ପାୟାର ଡିସିସନ ଫାଇନାଲ ଡିସିସନ କିଛି ଭୁଲ ନାହିଁ ଆପଣ ଖେଳନ୍ତୁ ସୁନ୍ଦର ବୋଲିଂ ପ୍ରଦର୍ଶନ କରୁଛନ୍ତି ବୋଲର ଶିବା ଯେ କି ବ୍ୟାଟ୍ସମ୍ୟାନକୁ ବାନ୍ଧି ରଖିଛନ୍ତି ତାଙ୍କ ବୋଲିଂ ପ୍ରଦର୍ଶନରେ ଏଥିମଧ୍ୟରେ ସେହି ଓପନର ଯେ କି ଶାନଦାର ବ୍ୟାଟିଂ କରିଥିଲେ ସେ ତାଙ୍କର ୱିକେଟ ହରାଇ ଦେଇଛନ୍ତି କଟ୍ କରିଦେବାର ଚାହିଁଥିଲେ ସ୍ଲିପ୍ ଆଉ ମିଡ୍ କଭର ଭିତରେ କିନ୍ତୁ ତାହା ହେଇନଥିଲା
সুন্দর সুন্দর টন সুন্দর টন ব্যাটসম্যান বুঝি পাই নଥିଲେ বলটিକୁ କିପରି ଆଗକୁ ଯିବାକୁ ଚାହୁଁଥିଲେ ଓ ଏଇଟିକୁ ସୁନ୍ଦର ଟନ୍ କରି ଖାଇବା ପିଇବା ଖାତାରେ ପଡିବ ଏଇଟା ପୁଣି ଏକ ଏହା ଅତିରିକ୍ତ ଭାଇ ଓ ସୁନ୍ଦର ବୋଲିଂ କରିଥିଲେ କାଳିଆ କିଛି ବୁଝିପାରୁନଥିଲେ କାଳିଆ ବିନା ଖାତା ଖୋଲି ଫେରି ଯାଇଛନ୍ତି ପାଭିଲିୟନକୁ ଦ୍ୱିତୀୟ ଓଭର ଚାଲିଥିବା ବେଳେ କଟୁପୁରା ଟିମ୍ ସଂଗ୍ରହ କରିଛି 5 ରନ୍ ଓ ମାନେ ଓ ସୁନ୍ଦର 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 ଭାଗିରେ ଖେଳୁଛନ୍ତି ବ୍ୟାଟ୍ସମ୍ୟାନ୍ ପବନ ସେ ବହୁତ ମାନେ ଗ୍ରାଉଣ୍ଡ ସହିତ ଯେମିତି ଖେଳିବେ ସେମିତି ଖେଳୁଛନ୍ତି ଓ ପବନ ପୁରା ସୁନ୍ଦର ସୁନ୍ଦର ପୁଣି ତୃତୀୟ ଓଭର ଚାଲିଥିବା ବେଳେ ଆଉ ମାତ୍ର ଟାର୍ଗେଟ 30 ରନ୍ बोलर भेजी अजय अजय ए वाली को बैट्समैन कोनी लेफ्ट हैंडर पॉइंट अगर मुझे कि बॉल की शॉट काउंटर को सामान्य बाहर पड़ी छक्का ऊपर पर देखा जाएगा तेरो तीन इनियोटी उनके लड़ाई दा अंदर वाले सेमीटा नेक्स्ट बैट गुड्डू देखा जाए गुड्डू को हमको कौन सा दो बना वो राजा सामने भेजे ओ रन आउट बैट्समैन गुड्डू एथिरे जन्म भइराउनु आवश्य एहा शॉर्ट बाउंड्री कोनोसी भी किछि भी संभव बैट्समैन भगिया चतुर्थ ओवर चालुଥିବା ବେଳେ ଏହା ପରେ ଶେଷ ଓଭର ଏଣୁ ମୁଁ ବ୍ୟାଟ୍ସମ୍ୟାନ୍ କୁ ମନେ ପକେଇ ଦେବାକୁ ଚାହୁଁଛି ତାଙ୍କ ରଣନୀତି କଣ ଥିବ ସେଟା କହିବେ ଓ ସୁନ୍ଦର ରନିଂ ବିଟୁଇନ୍ ଦ ୱିକେଟ୍ ବହୁତ ସୁନ୍ଦର ଥିଲା ସେଇ ନୂଆ ବ୍ୟାଟ୍ସମ୍ୟାନ୍ ରାଜା बेजी जेकी सुंदर बोलिंग रा प्रदर्शन करछन्ती ओए एडीको सामान्य टॉप होतिला 4 ओवर परिश्रम दिसुंदा
ନୂଆ ଟିମ୍ ସହିତ ଡ୍ରିମ୍ 11 ମ୍ୟାଚ୍ ଲାଗିଲା। ବାଲିକୁଦା ଏବେ ନବସ୍ତି ଏମକେସି ବେଟା ସହିତ ବାଲିକୁଦା ପ୍ରଥମ ସେମିଫାଇନାଲ ଆଉ ଦ୍ୱିତୀୟ ସେମିଫାଇନାଲ ଆଉ ନାଇଟ୍ ମ୍ୟାଚ୍ ଏତେ ଦିନକରେ ହେଇଛି ଆମ ଗାଁର କ୍ୟାପ୍ଟେନ୍ ଆସିଲେ ଆଉ କୁହ ଆମ ଗାଁ ପିଲାମାନଙ୍କୁ ମୁଁ ଚାହୁଁଥିଲି ମାର୍କେଟରେ ସେମାନେ ଏକ୍ସପୋଜ୍ ହୁଅନ୍ତୁ, ଜାଣନ୍ତୁ ଖେଳ କ'ଣ। ଆମେ ତ ବହୁତ ବର୍ଷ ହେଲାଣି ଖେଳ ଛାଡ଼ିଦେଲୁଣୁ, ତେଣୁ ଗାଁ ପିଲାମାନେ ଜାଣନ୍ତୁ ଆକ୍ଚୁଆଲି ଖେଳଟା କ'ଣ, କେମିତି ଖେଳାଯାଏ ବାହାର ଟୁର୍ଣ୍ଣାମେଣ୍ଟ। ଛକା ମାରିଦେଲେ ହେଇଗଲାନି, ସେ ଖେଳଟା ଦେଖନ୍ତୁ କେମିତି ଖେଳୁଛନ୍ତି। ଆମର ହାର ଜିତ ସାଙ୍ଗରେ ସମ୍ପର୍କ ନାହିଁ, ଆମର ବହୁତ ଆମେ ଆସୁଛୁ ଏନ୍ଜୟ କରିବା। ବହୁତ ଆଶା ଅଛି, ଆମେ ଆଜି ନୂଆ ସର୍ଟ ଦେଖିବାକୁ ଚାହୁଁଛୁ, ପୁଣି ଆପଣ ସର୍ଟ ଦେବୁ। ସୁନ୍ଦର ଭାବରେ ୱିକେଟ ପରିବର୍ତ୍ତନ ହୋଇଯାଇଛି। ଓ ବଢିଆ ଚାରି, ଏଇଠି ପପୁଲେସନ ଚାରି ମାରି ଦେଇଛି। 4 ରନ୍ ପାଇଁ ଅମ୍ପାୟର ଦ୍ୱାରା ହିମାଂଶୁ ଗୀତ ପକେଇ ଦବ। ଓ ଏ ପେଟରେ ବାଜିଛି, ରନ୍ ନାହିଁ କରିଛନ୍ତି ନାହିଁ ବଢିଆ ବେଲି ରାଜନ ହିମାଂଶୁ ଓ ବଢ଼ିଆ ଛୋଟ କିପର ହାତରେ ରାଜନ ଏ କେଡି ବହୁତ ବର୍ଷ ପରେ ଆମ ଟିମ୍ ଆଜି ପଦାର୍ପଣ କଲା। ମୁଁ କାଦୁଆ ଟିମ୍ର କ୍ୟାପ୍ଟେନ୍ ଇମ୍ପସିବଲ ମ୍ୟାଚ୍ କହିବାକୁ ଗଲେ ଓଡ଼ିଶାର ନମ୍ବର 1 ପିଲା ଖେଳୁଥିଲେ 7 ଜଣ 8 ଜଣ, ତାକୁ ଆମେ ହରେଇଲେ। ଏଇଟା ଭଗବାନଙ୍କ ବରଦାନ କିଛି ନୁହଁ। ଭାବୁନି ପ୍ରଥମ ଥର ମୋ ଲାଇଫ୍ ଡାକି ରାଧାକାଙ୍କୁ ଡାକିଛି ମୋ ଜୀବନରେ ମୁଁ ରାଧାକୁ ନମସ୍କାର କରିନାହିଁ, ମୁଁ ଡାକେ ରାଧା ଡାକ ଦେଲେ ଆମ ରାମଚନ୍ଦ୍ର ଡାକ ଦେଲେ। ଯାହାଠୁ ବଡ଼ କଥା କିଛି ନାହିଁ। ଜୀବନରେ ହେଉଛି ଆମ ଜୀବନ ହେଉଛି ଶ୍ରେଷ୍ଠ। କାନୁନରେ ଚାକିରି ଯାଇଛି, ତାପରେ ସେ ପଳେଇବ। ଯାହା ଭଗବାନଙ୍କ ଦୟାରୁ ବହୁତ ବାଧାବିଘ୍ନ ପରେ ଟୁର୍ଣ୍ଣାମେଣ୍ଟରେ ଆୟୋଜିତ ହୋଇଥିଲା ଏବଂ ଯାହା ସୁରୁଖୁରୁରେ ବିଳମ୍ବ ହୋଇଗଲା ଅବଶ୍ୟ, ମାନେ ଆମ ପିଲାମାନେ ଥକା ହେଇଗଲେ। ଯାହା ବି ସେମାନେ ଗୋଟେ ବି କିଛି ଦୃଷ୍ଟି ନାହିଁ, କାରଣ ଯେତେବେଳେ ବର୍ଷା ଆସିଲା ତାକୁ ମ୍ୟାନେଜ କରିବା, ପିଚ୍ ଡ୍ରାଇ ଅଛି, କୋଉଠି ପାଣି ଟିକେ ନାହିଁ, ଏତେ ଜିନିଷ ମ୍ୟାନେଜମେଣ୍ଟ ବହୁତ ସୁରୁଖୁରୁରେ ଭଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରେ। ତାଙ୍କୁ ଆମକୁ ଅପରଚୁନିଟି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ତାଙ୍କ ଦଳର ଆମ ଯୁବଲା ଆମ ପାଖରେ ପହଞ୍ଚି ଯାଇଛନ୍ତି ବାଲିକୁଦାର ଆମ ପିଲା ଆମର ପ୍ଲାନିଂ ଥିଲା ଟିକେ ସ୍କୋର ମାନେ କମ୍ ଦରକାର, ଭଲ ବୋଲିଂ କରି କମ୍ ସ୍କୋର ଫାଇନାଲ ମ୍ୟାଚ୍ ସବୁ ଯାକ ମ୍ୟାଚ୍ ପିଲା ସବୁ ସମସ୍ତେ ଭଲ ଖେଳିଲେ। ସ୍କୋର ବି ଆମର ବ୍ୟାଟିଂ ସ୍କୋର ବି ମଧ୍ୟ ଭଲ ରହିଲା। ଆଉ ଭାଇ କଥା କହୁଛି, ବର୍ଷା ଉଠେଇଥିଲା, ବର୍ଷା ବି ହେଇଛି, ଆପଣମାନେ ଦୂରରୁ ଆସୁଛନ୍ତି, ଆମେ ବି ମାଗୁଣି ବହୁତ ବାର ଫୋନ କରୁଛୁ, ଭାଇ ଆସ, ଆପଣ ବି ଲେଟ୍ ଆରେଞ୍ଜମେଣ୍ଟ ପିଲାମାନଙ୍କର ଯଦି କୌଣସି କିଛି ତ୍ରୁଟି ଅଛି କହିବେ, ଆମେ ସଂଶୋଧନ କରିବୁ, କି ପିଲାମାନେ ଯଦି ଭଲ କରୁଛନ୍ତି କହିବେ, ପ୍ରଶଂସା କରିବେ, ଟିକେ ଖୁସି ହବୁ। ଭାଇ ମାଛ ଆଣିବାଟା ଏତେ ଟିକେ ଭଲ ହେଇଥାନ୍ତା, କହିଦିଅ। ଏବେ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ହେଇଛନ୍ତି ହାପି ମ୍ୟାନ୍ ଅଫ୍ ଦି ମ୍ୟାଚ୍ ସୂର୍ଯ୍ୟକାନ୍ତ ସାହୁ ବାବୁ 16 ରନ୍ ବୋଲିଂ ଓଭର। ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଫାଇନାଲ ମ୍ୟାଚରେ 16 ରନ୍ କରି ମ୍ୟାନ୍ ଅଫ୍ ଦି ମ୍ୟାଚ୍ ହେଉଛନ୍ତି ସୂର୍ଯ୍ୟକାନ୍ତ ଏବଂ ଗୋଟିଏ ୱିକେଟ୍ ମଧ୍ୟ ନେଇଛନ୍ତି। ସୂର୍ଯ୍ୟ ଆପଣ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ହେଲେ, ଆପଣ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପାଇଁ ବଢିଆ ଅଛି ଭାଇ, ପୁଣି ଥରେ ସେଇ ସୂର୍ଯ୍ୟକାନ୍ତକୁ ଦେଖିବାକୁ ମିଳିଛି ଆମର ଷ୍ଟେଜ୍ ଉପରେ, ଯିଏକି 3ଟି ମ୍ୟାଚରେ 31 ରନ୍ ସଂଗ୍ରହ କରି ୱିକେଟ୍ 6 ରନ୍ ନେଇ 6 ୱିକେଟ୍ ହାସଲ କରିଛନ୍ତି। ସୂର୍ଯ୍ୟକୁ କଂଗ୍ରାଚୁଲେସନ୍ ୱାନ୍ସ ମୋର୍। ଠିକ ଅଛି ଭାଇ, ଟିକେ ଲାଜ ହଉଛନ୍ତି। ଏବଂ କ୍ୟାପ୍ଟେନ ସମସ୍ତ କ୍ୟାପ୍ଟେନ୍ ଆଗରେ ରହିବେ, ସମସ୍ତେ ସାଇଜ୍ ହେଇ ରହିବେ, ସମସ୍ତ ପ୍ଲେୟାର ସାଇଜ୍ ହେଇ ରୁହନ୍ତୁ, ଫଟୋ ଉଠିବାକୁ ସୁବିଧା ହେବ। ଆମେ କହୁଛୁ ସେଥିପାଇଁ ସମସ୍ତେ ରୁହନ୍ତୁ, କ୍ୟାପ୍ଟେନ୍ ଟିକେ ଆଗରେ ରୁହନ୍ତୁ। ଏବେ ଆମର ଅତିଥି ବାପିନା ଭାଇ କ୍ୟାପ୍ଟେନ୍କୁ ତାଙ୍କର ଟ୍ରଫି ପ୍ରଦାନ କରୁଛନ୍ତି। ସମସ୍ତ ପ୍ଲେୟାର ତାଙ୍କର ଏଇଠି ଷ୍ଟେଜ୍ ଉପରେ ପ୍ରେଜେଣ୍ଟ ଅଛନ୍ତି। ଏ ମୁହୂର୍ତ୍ତ ଜୀବନରେ ସବୁ ମୁହୂର୍ତ୍ତ ଆସିବ, ଆଜି କିଏ ଅଛି କାଲି ନଥିବ, କିନ୍ତୁ ଏ ଦିନ କେବେ ଆସିବ ନାହିଁ ଭାଇମାନେ, ଏ ଦିନ ଅପୁରା ଦିନ ଭାଇମାନେ। ଗୋଟେ ଜିନିଷ ଏକାଠି ଗୋଟେ ଗେମ୍, ଇଟ୍ସ ଆନ୍ ଇମୋସନ, ଗୋଟେ ଗାଁର ଗୋଟେ ଇମୋସନ। ଖେଳୁଛନ୍ତି ଆମ ଗାଁ ପ୍ରଫେସନାଲ ନୁହଁ। ଆଉ ଖାଲି ଗୋଟେ ଜିନିଷ କଥା ଭାଇ, ସମସ୍ତେ କିଏ ପୋଲିସ ଚାକିରି କରି ମାର୍କେଟିଂ ମ୍ୟାନେଜର ଅଛି, ଆଉ କିଏ ହାଇସ୍କୁଲ ଟିଚର, କିନ୍ତୁ
ଅଛି ଏ କ୍ରିକେଟ ଇମୋସନ ଖେଳରେ ଜୋଶରେ ଯୋଉଠି 10ଟା ପିଲା ଆସିଥିଲା ଗୋଟେ ଉଠେଇକି ଓଡ଼ିଶାର ନମ୍ବର କ୍ରିକେଟ ଟିମ୍ ଆସିଥିଲେ ତାଙ୍କୁ ବି ଗାଣ୍ଡି କରି ରହିଥାନ୍ତି ଏଇ କ୍ରିକେଟ ଇମୋସନ କ୍ରିକେଟ ଇମୋସନ ଭାଇ ଭାଇ ଏଇ କଥା ସମସ୍ତେ ମନେ ରଖିବା ଉଚିତ ଯେ ସେ କହିଲେ ଯେ ଖେଳାଳି ତ ସେ ପ୍ରଫେସନାଲ ଖେଳି ଖେଳୁଛନ୍ତି କିନ୍ତୁ ସେମାନେ ଗାଁ ଗହଳିରେ ସେ ପାର୍ଟିସିପେଟ୍ କରି ଭଲ ଏଇଟା ବହୁତ ଖୁସି ଲାଗିଲା